ଗଜପତିରେ ଆବାସ ଯୋଜନାରେ ମହା ଘୋଟାଲା ଅଭିଯୋଗ। ଦଳୀୟ ଭିତ୍ତିରେ ଏଠାରେ ମିଳୁଛି ସରକାରୀ ସହାୟତା। ଯିଏ ଶାସକ ଦଳକୁ ସମର୍ଥନ କଲା ତାକୁ ମିଳିଲା ସୁବିଧା, ଯିଏ ସମର୍ଥନ ନ କଲା ସରକାରୀ ଅଧିକାରୀଙ୍କ ପଛରେ ଗୋଡ଼େଇ ଗୋଡ଼େଇ ମଲା। ଗଜପତିରେ ସେଭଳି ଜଣେ ହିତାଧିକାରୀ ରହିଛନ୍ତି ଯାହାଙ୍କ ଭାଇ ଶାସକ ଦଳକୁ ସମର୍ଥନ କରୁନାହାନ୍ତି ବୋଲି ଭଉଣୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଅସହାୟ ମହିଳା ଏବଂ ତାଙ୍କ ଏହି ଭଙ୍ଗା ଘରକୁ। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତ ହରିଜନ ସାହିର ଲକ୍ଷ୍ମୀ ଜାନୀ। ଲକ୍ଷ୍ମୀ କୁଲି ମଜୁରୀ କରି ପରିବାର ଚଳାଉଥିଲେ, ହେଲେ ପୁଅର ମୃତ୍ୟୁ ପରେ ଲକ୍ଷ୍ମୀ ରୋଗାକ୍ରାନ୍ତ ହୋଇ ବିଛଣା ଧରିଛନ୍ତି। ସେପଟେ ଦୈବ ଦାଉ ସାଧିବା ଭଳି ତିତ୍ଲି ବାତ୍ୟାରେ ଲକ୍ଷ୍ମୀ ଜାନୀଙ୍କ ଚାଳଛପର ଘର ଉଡ଼ି ଯାଇଥିଲା। ତା ପରଠାରୁ କିଛି ଦିନ ତିତ୍ଲିରେ ସହାୟତା ମିଳିଥିବା ପଲିଥିନ ତଳେ ଯେମିତି ସେମିତି ମୁଣ୍ଡ ଗୁଞ୍ଜି ରହିଥିଲେ। ହେଲେ କିଛି ମାସ ପରେ ପଲିଥିନ ଚିରିଯିବା ସହ ଘର ଭିତରେ ପାଣି ପଶି ଭାଙ୍ଗି ଯାଇଛି। ତେଣୁ ଅସହାୟ ଭଉଣୀର ଦୁଃଖ ସହିନପାରି ଅମୂଲ୍ୟ ନେଇ ନିଜ ଘରେ ଦୀର୍ଘ ବର୍ଷ ହେବ ରଖିଛନ୍ତି। କିନ୍ତୁ ଲକ୍ଷ୍ମୀ ବାରମ୍ବାର ସ୍ଥାନୀୟ ସରପଞ୍ଚ ପିଓ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଏବଂ ମୋହରା ବିଧାୟକଙ୍କୁ ବାରମ୍ବାର ଆବାସ ଖଣ୍ଡିଏ ପାଇଁ ଗୁହାରୀ ଜଣାଇ ଆସୁଛନ୍ତି, ହେଲେ ତାଙ୍କ ଗୁହାରୀ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଜାନୀଙ୍କ ଭାଇ ଅମୂଲ୍ୟ ନାୟକ ଅନ୍ୟ ଦଳକୁ ସମର୍ଥନ କରୁଥିବାରୁ ଦଳ ମତଭେଦକୁ ନେଇ ଆବାସ ଯୋଜନାରେ ଗୃହ ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି ଲକ୍ଷ୍ମୀଙ୍କ ଭାଇ ଅମୂଲ୍ୟ। ଆଗରେ ଭଲ ପରିବାର ହୋଇଥିଲୁ, ଯେତେବେଳେ ପୁଅ ମରିଗଲା ସେଇଠୁ ଆମ ସମସ୍ୟା ବେଶୀ ଖରାପ ହୋଇଗଲା। ଏ ତିତିଲିରେ ଘର ଦ୍ୱାର ଭାଙ୍ଗି ଘୁଷୁଳିକି ପଡ଼ିଯିବେ, କେତେ ଲୋକକୁ କହିଲୁନି ସିନା କିଏ ବୁଝୁନାହାନ୍ତି, ଘର ଖଣ୍ଡେ ଦିଅ ଘର ଖଣ୍ଡେ ଦିଅ ବୋଲି। ବର୍ତ୍ତମାନ ଯେହେତୁ ଓଡ଼ିଶା ରାଜ୍ୟରେ ବିଜେଡ଼ିର ସରକାର ଚାଲିଛି, ତେଣୁକରି ବୋଧେ ଏଇଟା ଉଦ୍ଦେଶ୍ୟମୂଳକ ଭାବେ ମୋ ନାନୀର ମାନେ ଇନ୍ଦିରା ଆବାସର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଭୋଟ ଆମେ କାହାକୁ ଦେଲେ ମଧ୍ୟ ଆମେ ଭାରତର ନାଗରିକ, ଯେ ତୁ ଭୋଟ ଦେଇନୁ ତତେ ମିଳିବନି, ତୁ ଭୋଟ ଦେଇଛୁ ତୁ ପାଇବୁ, ଏଇଟା ତ ପକ୍ଷପାତର କଥା। ଚିଲି ପରେ ଆମେ ଏଇଠି ଯେଉଁ ବଡ଼ କଷ୍ଟରେ ରହୁଥିଲୁ, ତଥାପି ସେ ଘରଟା ଭାଙ୍ଗିଗଲା। ଆମ ମାମାଙ୍କୁ ନେଇକି ଆମକୁ ରଖିଛନ୍ତି ତାଙ୍କ ଘରେ, ତାଙ୍କେ କେତେ ବର୍ଷ ରଖିବେ, ତାଙ୍କ ଘର ବି ଠିକ୍ ନାହିଁ। ଲକ୍ଷ୍ମୀଙ୍କ ଏଭଳି ଅବସ୍ଥା ଦେଖି ସ୍ଥାନୀୟ ବାସିନ୍ଦା ମଧ୍ୟ ଲକ୍ଷ୍ମୀଙ୍କୁ ଯଥାଶୀଘ୍ର ଆବାସ ଗୃହ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିବା ବେଳେ ଲକ୍ଷ୍ମୀଙ୍କ ଅବସ୍ଥା ଦେଖି ଚୁପ୍ ରହିବା ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛି। ଲକ୍ଷ୍ମୀଙ୍କ ଅଭିଯୋଗ ନେଇ ମୋହନା ବିଡିଓଙ୍କୁ ଅବଗତ କରିବା ପରେ ଆଗରୁ ସେ ଏକଥା ଜାଣିନଥିବା କହିଛନ୍ତି। ଏହା ସହ ତଦନ୍ତ କରି ନିଶ୍ଚିତ ଭାବେ ଲକ୍ଷ୍ମୀଙ୍କୁ ଆବାସ ଯୋଜନା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନଙ୍କୁ ନିହାତି ଦରକାର ପଡ଼ୁଛି, ମାନେ ଗୋଟେ ଛାତ ଗୋଟେ କି ଘର ଗୋଟେ କି ରହିବା ପାଇଁ ଗୋଟେ ବାସଗୃହ, ଏପରି ଅବସ୍ଥାରେ ଯେଉଁମାନେ କି ନିହାତି ଆବଶ୍ୟକ ସେମାନଙ୍କୁ ମିଳିପାରୁନାହିଁ, କିନ୍ତୁ ଯେଉଁମାନଙ୍କର ଅନାଧିକାର ସେମାନଙ୍କୁ ମିଳାଯାଉଛି। ଭାଇମାନେ ସବୁବେଳେ ରଖିପାରିବେ କି? ତାକୁ ଆପଣ ଭଲ ସାହାଯ୍ୟ କଲେ କୁ ଭଲ ହୁଅନ୍ତା। କେସ୍ଟାକୁ ଡିଟେଲ ଷ୍ଟଡି ପାଇଁ ଆମ ପିଓ ଜି ଅଛନ୍ତି ଚନ୍ଦ୍ରଗିରି, ତାଙ୍କୁ ଅର୍ଡ଼ର ଦେବି, ସିଏ ଯାହା ଗ୍ରାଉଣ୍ଡ ରିଆଲିଟି ଦେଖିବେ ତାପରେ କ'ଣ ପଦକ୍ଷେପ ନେଇ ହେବ ସେସବୁ ଆମେ ଆଲୋଚନା କରିକି ଆମେ ଏଇ କେସ୍ଟାକୁ ଯେତେ ଯଥାଶୀଘ୍ର ଆମେ ତାର କେମିତି ସେ ବେନିଫିଟ୍ ପାଇପାରିବେ ଆମେ ସେଇଥିପାଇଁ ପଦକ୍ଷେପ ନେବୁ। ସରକାର ଗରିବ ଅସହାୟମାନଙ୍କୁ ସମସ୍ତ ପ୍ରକାରର ମୌଳିକ ସୁବିଧା ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଲକ୍ଷ୍ମୀ ଜାନୀଙ୍କ ଅବସ୍ଥା ଦେଖିଲେ ସରକାରଙ୍କ ଯୋଜନା ସବୁ ଉପହାସ ପରି ମନେ ହେଉଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।